ନିଜ ଜନ୍ମଦିନଟାରେ ବି ଏମିତି କିଛି ହବ, ମୁଁ କେବେ ବି ଭାବିନଥିଲି। It's my birthday, ହା ହା ହା। ଇଏ ଥିଲା ମୋ ବର୍ଥଡେର ଆଉଟଫିଟ୍। ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋ ଉପରେ କେମିତି ସୁଟ୍ କରୁଛି, କମେଣ୍ଟ କରିକି ନିହାତି ଜଣାଇବେ। ଜନ୍ମଦିନର ମର୍ଣ୍ଣିଂ କିଛି ଅଲଗା ଥିଲା। ଦିମାଗ କହୁଥିଲା କେକ୍ କାଟିବା ପାଇଁ, ଦିଲ କହୁଥିଲା ଲିଷ୍ଟ ବନାଇବା ପାଇଁ, ଆଉ ମମିର କଲ୍ ଆସିଲା, ସିଏ କହିଲା ମନ୍ଦିର ଯିବା ପାଇଁ। ସେଥିପାଇଁ ସବୁ କିଛି ମିଶାଇକି ଗୋଟେ ରେଜଲ୍ଟ ଆସିଲା, ସବୁ କିଛି ଗୋଟେ ଭିଡ଼ିଓରେ ସେୟାର କରିବି। ଆଣ୍ଡ ଉତ୍ତମର ବି ଇଚ୍ଛା ଥିଲା କି ଆମେ ସକାଳୁ ସକାଳୁ ମନ୍ଦିର ଯିବା। ସେଥିପାଇଁ କେକ୍ କାଟିବା ପରେ ଆଗେ ଚାଲ ଆମେ ଜଗାର ଦର୍ଶନ କରିବା। ବର୍ଥଡେରେ ଲୋକମାନେ କ୍ଲବ୍ ଯାଆନ୍ତି, ହେଲେ ମୁଁ ଡାଇରେକ୍ଟ ବୈକୁଣ୍ଠକୁ ଏଣ୍ଟ୍ରି କଲି। ଆଜି ମୋର ଜନ୍ମଦିନ, ସେଥିପାଇଁ ବାସ୍ ଥୋଡ଼ା ସା ବ୍ଲେସିଂ, ଥୋଡ଼ା ସା ଲକ୍ और ଏକ୍ସଟ୍ରା ପ୍ରସାଦ ପ୍ଲିଜ୍ ଭଗବାନ ଜୀ। ତାପରେ ଦୀପ ଜଳେଇକି ମନ ଭିତରେ ଯାହା ବି ୱିଶ୍ ଥିଲା, ସବୁ ଭଗବାନଙ୍କୁ ମାଗି ଦେଇଥିଲି। କାହିଁକି ନା ଆଜି ମୋର ବର୍ଥଡେ, ସେଥିପାଇଁ ଭଗବାନ ବି ମୋତେ ମନା କରିପାରିବେନି। ଯାହା ବି ହଉ, ଭଗବାନଙ୍କୁ ଆଜି ମୋର ସବୁ ୱିଶ୍ ପୁରା କରିବାକୁ ହିଁ ପଡ଼ିବ। ଦୀପ ଜଳି ସାରିଲା ପରେ ମୁଁ ଚାଲିଲି ମନ୍ଦିର ଚାରିପାଖରେ ଦର୍ଶନ ପାଇଁ, କାହିଁକି ନା ମନ୍ଦିର ଚାରିପାଖ ବି ଆହୁରି ଛୋଟ ଛୋଟ ବହୁତ ସାରା ମନ୍ଦିର ଥିଲା। ବର୍ଥଡେ ଦିନରେ ମୁଁ ସରସ୍ୱତୀ ମାତାଙ୍କୁ ବି ଦର୍ଶନ କରିବାକୁ ଯାଇଥିଲି। ବର୍ଥଡେରେ ସମସ୍ତେ ଭଗବାନଙ୍କୁ ଗିଫ୍ଟ ମାଗନ୍ତି, କିନ୍ତୁ ମୁଁ ସରସ୍ୱତୀ ମାତାଙ୍କୁ ଯାଇକି ଜ୍ଞାନର ଭଣ୍ଡାର ମାଗି ପକେଇଥିଲି। ଆଉ ସରସ୍ୱତୀ ମାତାଙ୍କ ମନ୍ଦିର ବହୁତ ସୁନ୍ଦର ହେଇଥିଲା। ପାଣି ଭିତରେ ପଦ୍ମ ଫୁଲ ଉପରେ ମାତାଙ୍କ ମନ୍ଦିର ହେଇଥିଲା। ଜୟ ମା ସରସ୍ୱତୀ। ଆଜି ମୋର ଜନ୍ମଦିନ, ସେଥିପାଇଁ ବହୁତ ସାରା ଜ୍ଞାନ ଦରକାର ଆଉ ଥୋଡ଼ା ସା ସତ୍ ପଥରେ ଫୋକସ୍ ଆଉ ଏକ୍ଜାମ୍ ଆଉ ମୋର ସବୁ ଡିସିସନରେ ଫୁଲ୍ ସପୋର୍ଟ। ଜଗାର ଦର୍ଶନ କମ୍ପ୍ଲିଟ୍ ହେଲା ପରେ ଏବେ ମାତାଙ୍କ ଦର୍ଶନ ବି ହେଇଯାଇଥିଲା କମ୍ପ୍ଲିଟ୍ ଆଉ ମୋର ଷ୍ଟାର୍ଟ ହେଇଯାଇଥିଲା ଅଫିସିଆଲି ବର୍ଥଡେର ସେଲିବ୍ରେସନ୍। ଆଉ ଏଇ ମହାନ ମଣିଷଟା କ୍ୟାମେରା ସାମ୍ନାକୁ ଆସିବ ବୋଲି ବସିକି କାନ୍ଦୁଥିଲା, ସେଥିପାଇଁ ତାକୁ ଟିକେ ନେଇ ଆସିଲି କ୍ୟାମେରା ସାମ୍ନାକୁ। ବର୍ଥଡେ ଦିନରେ ଗିଫ୍ଟ ନବା ଅପେକ୍ଷା କିଛି ଦବାର ଦିନ ହେଇଥାଏ। ହାପି ବର୍ଥଡେ ନ କହିଲେ କ'ଣ ହେଲା, ଆମକୁ ଆଶୀର୍ବାଦ ଦେଉଛନ୍ତି ନା, ସେତିକି ଆମ ପାଇଁ କାଫି। କେକ୍ ତ ସରିଯାଇଥାଏ, କିନ୍ତୁ କାହାର ପେଟ ଯଦି ଭରା ରୁହେ, ତାହେଲେ ବର୍ଥଡେ ସବୁଦିନ ପାଇଁ ମନେ ରହିଥାଏ। ଭଗବାନ ବି କହିଛନ୍ତି, ତାଙ୍କ ପ୍ରସାଦକୁ ବାଣ୍ଟିକି ଖାଇବା ଦରକାର। ବାଣ୍ଟିକି ଖାଇଲେ ଅଧିକ ପୁଣ୍ୟ ମିଳେ। ପାଇଁ ମୁଁ ଯାହା ବି ପ୍ରସାଦ ଭୋଗ ଲଗେଇଥିଲି, ସବୁ ସମସ୍ତଙ୍କୁ ବାଣ୍ଟି ଦେଇଥିଲି। କାହିଁକି ନା ବର୍ଥଡେରେ କେକ୍ କାଟିବା ଅପେକ୍ଷା ଏଇ ଖୁସି କିଛି ଅଲଗା ପ୍ରକାର ଥାଏ। ଖାଲି ସେଇ ମୁମେଣ୍ଟ ଆସିଯାଇଥିଲା, ଯାହାର ୱେଟ୍ ମୁଁ ପୁରା ବର୍ଷ ଯାକ କରିଥିଲି। କେକ୍ ଥିଲା ମୋ ବର୍ଥଡେର, କିନ୍ତୁ ସୁଇଟନେସ୍ ଥିଲା ସମସ୍ତଙ୍କ ପାଇଁ। ଆଣ୍ଡ ବର୍ଥଡେ ସେଲିବ୍ରେସନ୍ ଆହୁରି ସ୍ପେଶାଲ ହେଇଥାଏ, ଯେତେବେଳେ ସ୍ପେଶାଲ ଲୋକମାନେ ନିଜ ପାଖରେ ଥାନ୍ତି। ଆଉ ମୁଁ ତ ବିଲକୁଲ ବି ୱେଟ୍ କରିପାରୁନଥିଲି କେକ୍ କଟିଂ କରିବା ପାଇଁ। କେକ୍ କେବଳ ଚକୋଲେଟ୍ ଆଉ କ୍ରିମ୍ରେ ହେଇନଥାଏ, ଏଥିରେ ବହୁତ ସାରା ୱିସେସ୍, ଲଭ୍ ଆଉ ବହୁତ ସାରା ଓଭର ଆକ୍ଟିଂ ବି ମିକ୍ସ ଥିଲା। ଏବେ ଟାଇମ୍ ହେଇଯାଇଥିଲା happy birthday to me। ବାସ୍ ବାସ୍, ଏତେ ଟେନସନ୍ ଆଉ ଦରକାର ନାହିଁ ମୋର। ସିରିୟସଲି, ଯେଉଁମାନେ ବି ଆଜି ମୋ ସହ ଅଛନ୍ତି ଆଉ ଦୂରରେ ରହି ଯେଉଁମାନେ ବି ମୋତେ ୱିଶ୍ କରିଛନ୍ତି, thank you all from my heart। ଆପଣମାନଙ୍କ ପାଇଁ ମୋ ବର୍ଥଡେ ବହୁତ ସ୍ପେଶାଲ ହେଇଥିଲା। Thank you.